ହ୍ୟାଲୋ ଏଭ୍ରିୱାନ୍, ଆମ ମା ଝିଅଙ୍କ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ welcome. ତ ସକାଳୁ ସକାଳୁ ମୁଁ ମୋ ଠାକୁର ପୂଜି ଦେଇକି ଆମେ ମା ଝିଅ ବାହାରି ଗଲୁ ସ୍କୁଲ, କାରଣ ଆଜି ସ୍କୁଲରେ ମୋ ଝିଅର ପ୍ରୋଗ୍ରେସିଭ ରିପୋର୍ଟ ନେବାର ଥିଲା। ତ ଏଇଠି ମୁଁ ଯେତେବେଳେ ମୋ ଝିଅର ଖାତା ଚେକ୍ କରୁଛି, ତ ମୋ ଝିଅର ବେଷ୍ଟ ଫ୍ରେଣ୍ଡ ପରିଣୀତା ଆସି ପହଞ୍ଚିଗଲା। ତ ଦୁଇ ସାଙ୍ଗ ମିଶିକି ଡିସ୍କସନ୍ କରୁଛନ୍ତି, ଆଚ୍ଛା ତୋର କେତେ ନମ୍ବର ଅଛି, ମୋର କେତେ ନମ୍ବର ଅଛି। ତାପରେ ସବୁଠାରୁ ବଡ଼ ପ୍ରୋବ୍ଲେମ କ'ଣ କହିବି, ଯେତେବେଳେ ମୋ ଝିଅ ଜାଣିବାକୁ ପାଇଲା ତାର ବେଷ୍ଟ ଫ୍ରେଣ୍ଡ ଆଉ ସିଏ ଗୋଟେ କ୍ଲାସରେ ଆଜିଠାରୁ ବସିବେନି, ତାଙ୍କର ସେକ୍ସନ ଚେଞ୍ଜ ହେଇଯାଇଛି, ତ ସେଥିପାଇଁ ତାକୁ ସମ୍ଭାଳିବା ବହୁତ ମୁସ୍କିଲ ହେଇଗଲା। କାନ୍ଦିଲା, ଗୋଟେ ଫଟୋ ବି ଉଠେଇଲାନି ଆଉ ଘରେ ଆସି ସବୁ ଯାକ ରାଗ ସେ ମୋ ଉପରେ ସୁଝେଇଲା। ସତରେ ମୋ ଝିଅ ବହୁତ ଇମୋସନାଲ ହେଇଯାଇଥିଲା। ଗୋଟେ ସ୍କୁଲରେ ଗୋଟେ କ୍ଲାସରେ 4 ବର୍ଷ ଧରି ପଢିବା, ଟିଫିନ ସେୟାର କରିବା, ତ ଏଇସବୁ ଜିନିଷ ଗୁଡାକ ଯେତେବେଳେ ସେମାନେ ସାଙ୍ଗ ହେଇକି ବିତେଇଥିବେ, ତ ଏଇସବୁ ଜିନିଷ ତାଙ୍କ ପାଇଁ ଏବେ ବହୁତ ମୁସ୍କିଲ। ଦିନ ସାରା କିଛି ଖାଇନଥିଲା, ତ ଇଭିନିଂରେ ମୁଁ ତା ମନ ଭୁଲେଇବା ପାଇଁ ତାକୁ ନେଇକି କିଛି ବାହାରେ ଖୋଇ ଦେଇକି ଆଣିଥିଲି। ଆଉ ଘରର କିଛି ସାମାନ ବି ନଥିଲା, ତ ସେଥିପାଇଁ କିଛି ସପିଂ ବି ମୁଁ କରିଦେଲି। ଆଉ ରାତିକୁ ଆସିକି ତାର ଫେଭରାଇଟ୍ ଅଣ୍ଡା ତରକାରୀ, ଭାତ, ପାମ୍ପଡ଼, ସାଲାଡ ବନେଇ ଦେଇଥିଲି ଆଉ ତାକୁ ମୁଁ ଖୋଇ ଦେଇକି, ଏଇଠି ଦେଖନ୍ତୁ, ରାତି 10ଟା ହେଇଯାଇଥିଲା। ତ ମୋ ଝିଅ ଏଇଠି, କୁନି ଝିଅଟା ମୋର କେମିତି ଶୋଇ ପଡିଛି। ମୋ ଝିଅ ଯୋଉ ଡ୍ରେସ୍ ପିନ୍ଧିଛି, ଆପଣ ଚାହିଁଲେ ତାକୁ ଅର୍ଡର କରିପାରିବେ। ତାର ଲିଙ୍କଟା ମୁଁ ଉପରେ ଦେଇଦେଇଛି। Thank you for watching my video. Bye bye.